ମୋର ଆଗକୁ କେହି ନାହିଁ, କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଭାବିଲେ କୌଣସି ଦେଖ ତମ ଭାଇ ମାନେ ମୋ ଭିଣେଇ ତାଙ୍କ ଦେହ ଭଲ ନାହିଁ, ସେମାନେ ମୋତେ ମେଡ଼ିକାଲ ଅପେକ୍ଷା କରିଛନ୍ତି। ଦେଖ ସନ୍ଧୁ ଆଦିତ୍ୟକୁ ମାଡ଼ ମାରି ମୋତେ ଜୋର ଜୋର ଏଠିକି ନେଇ ଆସିଛ। ଦେଖୁଛୁ ଏଇଟା ହେଲା ମେଡିକାଲ ପଛପଟ। ଓ ଶୁଭ ସୁମି ତତେ ଦେଇଥିଲା, ପୁଣି ମତ ପରିବର୍ତ୍ତନ କରି ମତେ ଦେଲା। ଯିବା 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 ତ ନିଶ୍ଚୟ। ଗଲାବେଳେ ଟିକେ ଲଭ୍ ସିକ୍ୱେନ୍ସ ଆସିବନି? ବହୁ ଦିନର ପୁରୁଣା ପ୍ରେମିକକୁ ଛାଡ଼ିକି ଯିବ। ଟିକେ ଫଟୋଟା ଉଠେଇ ରଖିଥିଲେ ମନେ ମନେ କେତେବେଳେ ଦେଖିଦବ ଲୁଚେଇକି ସେଲ୍ଫି। ହ୍ୟାଲୋ ମିଷ୍ଟର, ଟିକେ ସ୍ମାଇଲ୍ ଦବ। ରେଡି ରେଡି 1 1 1 2 ସବୁବେଳେ ଟୁରେ ସମୟ ଯାଉଛି, ସେଇଥିପାଇଁ ସଞ୍ଜୁ ବାହାଘରକୁ ଆସି ପାରିଲିନି। ତା ଛଡ଼ା ସଞ୍ଜୁ ବାହାଘର ଏମିତି ହଠାତ୍ ହେଇଯିବ ଏ ଧାରଣା ବି ମୋର ନଥିଲା। ବାହାଘର ଆଜ୍ଞା ଯାଇ ପଡ଼ିଲା। କେତେ ଟଙ୍କା ଯୌତୁକ ପାଇଥାନ୍ତ?
ସଂଘ ଶେଷ